ଏବେ ତ ଶୀତ ଋତୁ ଚାଲିଛି ଆଉ ଗାଁ ମାନଙ୍କରେ ସମସ୍ତଙ୍କ ବାଡ଼ିରେ ଦେଖିବ କୋଶିଳା ଶାଗକୁ ଆଉ ଧନିଆ ଗଛ ପୁରା ହରା ଭରା, ଦେଖିଲେ ଲୋଭ ଲାଗିଯିବ। ତ ଏଇ ଧନିଆ ପତ୍ରକୁ ନେଇକି ଆପଣମାନେ ଗୋଟେ ଚଟଣି ବନେଇକି ଖାଇଲେଣି କି ନାହିଁ? ଯଦି ଚଟଣି ବନେଇକି ଖାଇସାରିଲେଣି ତ ପୁଣି ଥରେ ବନେଇକି ଖାଆନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଖାଇନାହାନ୍ତି ତ ଚାଲନ୍ତୁ, ମୁଁ ବତଉଛି ଆପଣମାନଙ୍କୁ ଗୋଟେ ଟେଷ୍ଟି ଚଟଣିର ରେସିପି। ପ୍ରଥମେ ମୁଁ କିଛି ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ନେଇ ଆସିବି, ତାକୁ ଭଲସେ ବାଛିକି ଧୋଇ ନେବି। ତାପରେ ନେବି ମୁଁ କିଛି ଜିରା ଆଉ 4-5 ପାଖୁଡ଼ା ରସୁଣ, କିଛି କଞ୍ଚା ଲଙ୍କା ଆଉ ଆମ୍ବୁଲ। ଆମ୍ବୁଲ ବଦଳରେ ଆପଣମାନେ ତେନ୍ତୁଳି ଖଟା ବି ନେଇପାରିବେ। ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଇଏ ଦେଖନ୍ତୁ, ଚଟଣିର ଥିକନେସ୍ ପୁରା ଏଇ ଟାଇପ୍ର ରହିବ। ତାପରେ ଆମେ ଗୋଟେ ଅଲଗା ଗିନାକୁ ନେଇ ଆସିବା। ଏବେ ସେଥିରେ ଦେଇଦେବା ତା ଉପରେ କିଛି ଗୋଲମରିଚ ଗୁଣ୍ଡ। ଏବେ ତାକୁ ଭଲସେ ଗୋଳେଇ ଦେବା। ଇଏ ପୁରା ରେଡ଼ି ହେଇଗଲା। ଆକୁ ଆପଣମାନେ ଗରମ ଭାତ ସହିତ ନହେଲେ କିଛି ଛଣାଛଣି, ଯେମିତିକି ବରା ପକୁଡ଼ି ସହିତ ଖାଇପାରିବେ। ରହିଲି, ଜୟ।